ଆପଣମାନେ ଯେମିତି ଜାଣିଥିବେ କି ପିଙ୍କିର 4ଟି ବେବି ହେଇଥିଲା, ତ ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖାଇଥିଲି। ତ ଆଜି 5 ଦିନ ଆସିକି ହେଇଗଲାଣି ପିଙ୍କିର ବେବି ହେବାର। ତ ମଝିରେ ଗ୍ୟାପ୍ ମୋତେ ମିଳୁନଥିଲା, ଯେହେତୁ ମୋର ଏକ୍ଜାମ୍ ଚାଲିଛି, ମୋତେ ଗ୍ୟାପ୍ ମିଳୁନଥିଲା ଭିଡ଼ିଓ କରିବା ପାଇଁ। ତ ସେଠି ଆଜି ଟିକେ ଗ୍ୟାପ୍ ମିଳିଛି ଯେହେତୁ, ତ ମୁଁ ସେଥିପାଇଁ ଟିକେ ଭାବିଲି ଆଜି ଟିକେ ଭିଡ଼ିଓ କରିଦେବି। ତ ଆଜି ତାଙ୍କୁ ଡାଇରେକ୍ଟ ମୁଁ ନେଇକି ଆସିଛି ଛାତ ଉପରକୁ, ଦେଖିପାରୁଥିବେ ଆପଣ। ଆଉ ଗୋଟେ ଦେଖ, ଗୋଟେ କପଡ଼ା ତଳେ ଯାଇ ପଶିଛି। ତାଙ୍କୁ ଖରାକୁ ଟିକେ ନେଇକି ଆସିଥିଲି, ଯେହେତୁ ଘରେ ସବୁବେଳେ ରହୁଛନ୍ତି, ତାଙ୍କୁ ଟିକେ ଖରାକୁ ନେଇକି ଆସିଥିଲି। ଆଉ କପଡ଼ା ବି ଚେଞ୍ଜ ହେବ, ବହୁତ କିଛି ନାସ୍ନା ନାସ୍ନା ହେଇଛି ସବୁ, ପୁରା କପଡ଼ା ଫପଡ଼ା ସବୁ ଚେଞ୍ଜ ହେବ। ଆଉ ତା ମାଆକୁ ଦେଖିପାରୁଥିବେ ପିଙ୍କିକି କେଉଁଠୁ। ଆଉ ଗୋଟେ ରାଜା ଆସି ପହଞ୍ଚିଗଲା ଏବେ। ଏଇ ମାନେ ସତ କଥା କହିବାକୁ ଗଲେ ମୁଁ କ'ଣ କହିବି, ତ ପିଙ୍କିର ଯେହେତୁ ଏଜ୍ ହେଇନି, ତାର ମାନେ ମା ହେବାର ଏଜ୍ ହେଇନି, ତ ସେ ବହୁତ ଜଲ୍ଦି ଯେହେତୁ ମାନେ ମା ହେଇଗଲା, ତ ସେଥିପାଇଁ ଛୁଆ ଗୁଡ଼ାଙ୍କୁ ବି ଟିକେ କମଜୋରି ହେଇଛନ୍ତି। ତ ଆପଣମାନେ କମେଣ୍ଟ କରି କୁହନ୍ତୁ କେଉଁ କଲର୍ ଆପଣଙ୍କୁ ବେବି ଭଲ ଲାଗୁଛି। ତ ଆପଣଙ୍କୁ ଯଦି ଦରକାର, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ କହିପାରିବେ କି ଭାଇ ମୋର ବେବି ଦରକାର ବୋଲି। କେବଳ ଗୋଟିଏ ଛୁଆର ଟିକେ ଆଖି ଫିଟିଛି, ଏଇ ଛୁଆର ଟିକେ ଗୋଟିଏ ଆଖି ଫିଟିଛି, ନହେଲେ ଆଉ କାହାର ବି ଆଖି ଫିଟିନି ଏପର୍ଯ୍ୟନ୍ତ।